ମନ୍ଦିର ଶ୍ରୀଜୀଉ ବହୁତ ବିଶ୍ୱର ବଡ଼ବୀତ ଠାକୁର ସେ ପୁଣି ବଡ଼ ଠାକୁର ଜଗନ୍ନାଥ ମା' ସୁଭଦ୍ରାଙ୍କର ଏ ବିଶାଳକାୟ ଜିନିଷ ଏଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି ଏତେ ବଡ଼ ଯାତ୍ରା ବିଭିନ୍ନ ସମୟରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଆକୁ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଜନସାଧାରଣ ବି ସେଥିରେ ସାମିଲ ହେଉଛନ୍ତି ସହଯୋଗ କରନ୍ତି ତା ଭିତରେ ମଧ୍ୟ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଆପଣ ଦେଖିଥିବେ ନୀଳାଦ୍ରି ବିଜେ ଯେଉଁ ଚାପ ଖେଳିଲା ବେଳେ ଆମର ଏଠି ବାଣ ବିସ୍ଫୋରଣ ହୋଇକି ଲୋକ ମରୁଛନ୍ତି ଯେଉଁଟାକି ଉଚିତ ସମୟ ନଥିଲା ସେହିଭଳି ଭାବରେ ବହୁ ସମୟରେ ଆଗରୁ ଯେତେବେଳେ ଏ ପକ୍କା ରାସ୍ତା ନଥିଲା ସମୁଦ୍ର ବାଲି ଏଡ଼େ ଏଡ଼େ ପଥର ଥିଲା ରଥ ବିଭିନ୍ନ ଦିଗକୁ ଯାଇପାରେନି ପହଞ୍ଚିପାରେ ବହୁ ବିଶୃଙ୍ଖଳା ହଇଜା ବ୍ୟାପିଯାଏ ଇଏ ସବୁ ଜିନିଷ ଅଲଗା ବର୍ତ୍ତମାନ ଆସି ବିଜ୍ଞାନ ଯୁଗରେ ପହଞ୍ଚିଲାଣି ଏବଂ ସାଇଣ୍ଟିଫିକ୍ ଟେକ୍ନୋଲୋଜିରେ ବର୍ତ୍ତମାନ ସବୁ ଜିନିଷ ଚାଲିଛି ଆପଣ ଅଣ୍ଡରଗ୍ରାଉଣ୍ଡ ତାର ହୋଇଗଲା ଲାଇଟିଂ ହେଲା ରାସ୍ତା ବି ସବୁ ସୁନ୍ଦର କରି ଦିଆଗଲା ତା ସତ୍ତ୍ୱେ ଆମର କାହିଁକି ଅବ୍ୟବସ୍ଥା ହୋଇଚାଲିଛି ଉପାୟ ହେଉଛି ଆମେ ଦେଖିଲେ ବଡ଼ର ରାଷ୍ଟ୍ରପତି ଆସିଲେ ମୁଖ୍ୟମନ୍ତ୍ରୀ ଆସିଲେ ରାଜ୍ୟପାଳ ଆସିଲେ ସମସ୍ତେ ଆସି ପହଞ୍ଚନ୍ତି ଶାନ୍ତି ଶୃଙ୍ଖଳା ସହିତ ହେବ କାର୍ଯ୍ୟକ୍ରମ ବିରୋଧୀ ଦଳ ନେତା ବି ଗଲେ ଆମର ସବୁ ନେତୃବର୍ଗ ବି ଯାଇଛନ୍ତି ଆମେ ଦେଖିଲେ ରଥଯାତ୍ରା ସରିଲା ସରିଲା ଭିତରେ ମଧ୍ୟ ଦଳାଚକଟା ହେଲେ ଏବଂ ବହୁ ଲୋକ ଆହତ ହେଲେ ଜଣେ ସମ୍ବଲପୁରର ଭକ୍ତ ସେ ମଧ୍ୟ ମୃତ୍ୟୁବରଣ କଲେ ସେଥିପାଇଁ ଆମେ ଚିନ୍ତିତ ହେଲୁ ଉଦ୍ବେଗ ପ୍ରକାଶ କଲୁ ଏବଂ ସରକାର ବି ଉଦ୍ବେଗ ପ୍ରକାଶ କଲେ ଯେ ଆଉ ଯେମିତି ଭବିଷ୍ୟତରେ କିଛି ନ ହୁଏ କିନ୍ତୁ ଗତକାଲି ଘଟଣାବଳୀ ଆମେ ଦେଖୁଛେ ଠାକୁରଙ୍କୁ ପହଣ୍ଡି କଲାବେଳେ ଗୁଣ୍ଡିଚା ମନ୍ଦିରକୁ ବଡ଼ ଠାକୁର ପଡ଼ିଯାଉଛନ୍ତି ତଳେ ଏହା ଅତି ଚିନ୍ତାଜନକ ଅତି ଉଦ୍ବେଗର ବିଷୟ କିନ୍ତୁ ସେଠି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଆସୁଛି ଯେ ଏ ସାମାନ୍ୟତମ ଘଟଣା ଆ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ କିଏ ବ୍ୟସ୍ତ ହେବ ନାହିଁ ଆପଣ ଯେତେବେଳେ କହୁଥିଲେ ଯେ ଚାରିଦୁଆର ଖୋଲୁନି ଭକ୍ତମାନଙ୍କ ବେଗରେ ଆବେଗ ସୃଷ୍ଟି ହେଉଛି ଉଦ୍ବେଗ ପ୍ରକାଶ ପାଉଛି ସେଠି ଭକ୍ତମାନେ ଦେଖୁଛନ୍ତି ଠାକୁର ପଡ଼ିଯାଉଛନ୍ତି ସେମାନେ ଉଦ୍ବେଗ ପ୍ରକାଶ କରିବା ସ୍ୱାଭାବିକ ଏବଂ ଆମେ ମଧ୍ୟ କରୁଛୁ ସେଥିପାଇଁ ଠାକୁର ପଡ଼ିଗଲେ ତାଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ ଆଘାତ ଲାଗିଛି ହସ୍ତରେ ଆଘାତ ଲାଗିଛି ମୁଖରେ ମୁଣ୍ଡରେ ଆଘାତ ଲାଗିଛି ଏକଥା ମଧ୍ୟ ସ୍ପଷ୍ଟ ଭାବରେ କ୍ୟାମେରା ଏବଂ ଲୋକମାନେ ଦେଖିଛନ୍ତି ସମସ୍ତେ ଆମର ପଏଣ୍ଟଟା ହେଉଛି ଇଏ ଦୁର୍ଘଟଣାରେ ଯେପରି ଆଉ ପୁନରାବୃତ୍ତି ନ ଘଟେ ତା ପାଇଁ ସମସ୍ତେ ଚିନ୍ତା କରିବା କଥା ଏବଂ ଆଇନ ମନ୍ତ୍ରୀ କହୁଛନ୍ତି ସେଠି ଇଏ ବି ସାମାନ୍ୟତମ ଘଟଣା ଯଦି ଏତେ ସାମାନ୍ୟତମ ଘଟଣା ତାହେଲେ ଆଉ ସେଥିପାଇଁ ଆଉ କିଛି କହିବାର ନାହିଁ ଆପଣ ଯେତେ ଘଟଣା ଘଟିଯାଉ ଆଉ କୌଣସି ଘଟଣାକୁ ବଡ଼ ଆକାରରେ କହିହେବ ନାହିଁ ବା ବଡ଼ କରିହେବନି ପୁଣି କହୁଛନ୍ତି ୟାର ରାଜନୀତିକରଣ ହେଉ ରାଜନୀତିକରଣ କରିକି ରାସ୍ତାକୁ ଓହ୍ଲେଇଛି କିଏ କୁଶପୁତଳେ ଆଦାୟ କରୁଛି କିଏ ପ୍ରତିବାଦ କରିକି ଶ୍ରୀମନ୍ଦିର ପ୍ରଶାସନ ଅଫିସ୍ ଘେରାଉ କରୁଛି ନା ସରକାରଙ୍କୁ ଘେରାଉ କରୁଛି ଆମର କହିବା କଥା ହେଉଛି ଭକ୍ତମାନେ ଯାଇଛନ୍ତି ଭକ୍ତଙ୍କୁ ବହୁ ଆଘାତ ଲାଗିଛି ବହୁ ଭକ୍ତ କାଲି କାନ୍ଦିଛନ୍ତି ଟିଭି ଦେଖିକିରି ଏ ଘଟଣା ଫଳେ ତେଣୁ ଆପଣ ତାଙ୍କ ଭକ୍ତଙ୍କର ଜନସାଧାରଣଙ୍କର ଉଦ୍ବେଗକୁ ଚିନ୍ତା କରିବା ଦରକାର ଯେ ଏ ଘଟଣାର ଇନକ୍ୱାରି ହେଉ ଏ ଘଟଣା ଯେପରି ଆଗରୁ ନ ଘଟୁ ଯେଉଁମାନେ ଅଛନ୍ତି ତା ଦେହରେ ସାମିଲ ଯେଉଁମାନେ ରହିବା କଥା ଆପଣଙ୍କର ସରକାରର ମଧ୍ୟ ଲୋକ ରହିବା କଥା ଥିଲା ଆପଣ ରଥଯାତ୍ରା ସାରି ଦେଉଛନ୍ତି ଘରେ ଆସି ବସୁଛନ୍ତି ତାପରେ କହୁଛନ୍ତି ସାମାନ୍ୟତମ ଘଟଣା ଏହା ସାମାନ୍ୟତମ ଘଟଣା ନୁହେଁ ଏ ବହୁତ ବଡ଼ ଘଟଣା ତେଣୁ ଆକୁ ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ ନିଶ୍ଚିତ ଭାବରେ ବହୁତ ଖୁସି ଆମେ ହେଇଥିଲୁ ଆମେ ବି ଯେତେବେଳେ ଟିଭିରେ ଦେଖୁଥିଲୁ ଆମେ ଦେଖିଲୁ ପାଞ୍ଚଟା ବେଳେ ନିର୍ଦ୍ଧାରିତ ସମୟ ଥିଲା ରଥ ଟଣା ପାଇଁ ଏବଂ ତା ପୂର୍ବରୁ ହେଲା ଆଗରୁ ମଧ୍ୟ ପୂର୍ବ ସରକାରରେ ମଧ୍ୟ ଆମେ ଦେଖିଛୁ ବହୁ ପୂର୍ବରୁ ସେ କାର୍ଯ୍ୟକ୍ରମ ସବୁ ହେଇଆସେ ବହୁତ ଖୁସି ଲାଗେ ଭକ୍ତ ଅପେକ୍ଷା କରିଥାନ୍ତି ରଥ ଉପରକୁ ଠାକୁର ଆସିବେ ଆମେ ଦର୍ଶନ କରିବୁ ରଥ ଟଣା ବି ହେବ ଏବଂ ସେଥିପାଇଁ ସମସ୍ତେ ଶାନ୍ତିରେ ଥାଆନ୍ତି ଦେଖିକି ଯାଆନ୍ତି କିନ୍ତୁ ଗତ ରଥଯାତ୍ରା ବେଳେ ଆମେ ଦେଖିଲୁ ସେଇ ଜିନିଷ ଗୋଟେ ଦିନରେ ନବଯୌବନ ଦର୍ଶନ ହେଲା ନେତ୍ରୋତ୍ସବ ହେଲା ଏବଂ ରଥ ଟଣା ହେଲା ତା ପରଦିନ ରଥ ଟଣା ଥିଲା ତେଣୁ ପାଞ୍ଚଟା ପୂର୍ବରୁ ଏ କାର୍ଯ୍ୟକ୍ରମ ଯେତେବେଳେ ହେଲା ଆମେ ବହୁତ ଖୁସି ଥିଲୁ ଯେ ଆଉ ପ୍ରଭୁଙ୍କ କାର୍ଯ୍ୟ ସରକାର ଠିକ୍ ଭାବରେ ଚଲେଇଛନ୍ତି ପ୍ରଭୁ ମଧ୍ୟ ଖୁସି ଅଛନ୍ତି ଚାଲିଛି ସନ୍ଧ୍ୟାବେଳକୁ ଟିକିଏ ଅଘଟଣ କଥା ଆସିଲା ଠେଲାପେଲା ହେଇଛନ୍ତି ଠିକ୍ ଅଛି ଭକ୍ତ ବଢ଼ିଛନ୍ତି ଠେଲାପେଲା ହେଲା ଜଣେ ମୃତ୍ୟୁବରଣ କଲେ ଆମେ ଦୁଃଖ କଲୁ ଏବଂ ସରକାର ବି ଉଦ୍ବେଗ ପ୍ରକାଶ କଲେ କିନ୍ତୁ ଯେତେବେଳେ ବଡ଼ ଠାକୁର କଥା କାଲି ସେଠି ତ ଆଉ ଭକ୍ତ ନଥିଲେ ସେଠି ତ ଅନ୍ୟ କେହି ନାହାନ୍ତି ତେଣୁ ଯେଉଁ ପ୍ରକାର ଭାବରେ ଠାକୁର ପଡ଼ିଯିବା କଥା ଠାକୁର ଯଦି ପଡ଼ିଯିବେ ତାହେଲେ ତାଙ୍କୁ କିଏ ଆଉ ଉଦ୍ଧାର କରିବ ଆମେ ଦାବି କରିଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ